ବର୍ତ୍ତମାନ କୋଭିଡ଼ ଅଛି, କୋଭିଡ଼ ଅଛି ତ କରୋନା ଅଛି ବୋଲି ସେ କହୁଛନ୍ତି ଯେ କି ନାଇଁ ବର୍ତ୍ତମାନ ମଞ୍ଚ ଫେରେଇ ହେବନି, ତାହେଲେ ତାଙ୍କ ପରିବାର କେମିତି ଗୁଞ୍ଜାରଣ ହେବ ସେ କଥା କିଏ ଚିନ୍ତା କରିବ? ରାଜ୍ୟ ସରକାର ଚିନ୍ତା କରିବେ, ସେଥିପାଇଁ ସେ ଗୋଟେ ବଜେଟ୍ ଆଣିବା ଦରକାର। ଖାଲି ବାସ୍ ଆନାଉନ୍ସମେଣ୍ଟ ଆନାଉନ୍ସମେଣ୍ଟ ହୋଇଚାଲିଛି, କିନ୍ତୁ ସେଠାରେ କାର୍ଯ୍ୟକାରୀ ହେଉନାହିଁ। ମିଥ୍ୟା ପ୍ରତିଶ୍ରୁତି ଦେଇ ତାରିଖ ପର ତାରିଖ, ତାରିଖ ପର ତାରିଖ ଦେଇ ଚାଲିଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଯାତ୍ରା ଆମର ଅଲରେଡ଼ି ଆରମ୍ଭ, କାଲି ଯେତେବେଳେ କୋଭିଡ଼ ଗାଇଡ଼ଲାଇନ୍ ଦେଇଦେଲେ ଆମେ କାଲିଠୁ ମଞ୍ଚ ବାନ୍ଧିବା ଆରମ୍ଭ କରିଦେବୁ, କାହିଁକିନା ସବୁ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ମଞ୍ଚ ରେଡ଼ି, କଳାକାର ରେଡ଼ି, ନାଟକ ରେଡ଼ି, ବର୍ତ୍ତମାନ ଦର୍ଶକ ବି ଆମର ରେଡ଼ି। ତେଣୁ ଦର୍ଶକମାନଙ୍କର ଇଚ୍ଛା, କାହିଁକିନା ଜନତା ଜନାର୍ଦ୍ଦନ ହେଉଛନ୍ତି ଆମର ଈଶ୍ୱର, ତାଙ୍କର ଆଶୀର୍ବାଦ ଥିଲା ନିଶ୍ଚୟ ମଞ୍ଚ ଫେରିପାଇବା, ନିଶ୍ଚୟ ମଞ୍ଚ ଫେରିପାଇବା, ନିଶ୍ଚୟ ମଞ୍ଚ ଫେରିପାଇବା।